ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ଶୁଭକାମନା। ସାଙ୍ଗମାନେ, ମୁଁ ଯାଉଛି ଭୁବନେଶ୍ୱର, ମୋର କିଛି କାମ ଅଛି। ସମୟ ହେଲାଣି ରାତି ସନ୍ଧ୍ୟା 6:30 ହେଲାଣି, ତ ଟ୍ରେନ୍ ଅଛି 7:00, 7:30 ଟ୍ରେନ୍ ଆସିବ, ଲେଟ୍ ଅଛି ରାଜାରାଣୀ ଏକ୍ସପ୍ରେସ। ତ ଚାଲନ୍ତୁ ପୁରା ଡି ଯିବା ଆଉ ସଫର କରିବା। ତ ଆଜି ଭୁବନେଶ୍ୱର ଯାଇକି କାଲି ପୁରା ଫୁଲ୍ ବୁଲାବୁଲି ମସ୍ତି ହେବ। ସାଙ୍ଗମାନେ, ଫାଇନାଲ୍ ଷ୍ଟେସନ୍ରେ ପହଞ୍ଚିଯାଇଛି, ଟ୍ରେନ୍ର ଅପେକ୍ଷାରେ ମୁଁ ଅଛି। ସାଙ୍ଗମାନେ, ଫାଇନାଲି ମୁଁ ଭୁବନେଶ୍ୱରରେ ପହଞ୍ଚିଲି। ସାଙ୍ଗମାନେ, ଇଏ ହେଉଛି ରାମ ମନ୍ଦିର। ଆପଣମାନେ ଦେଖିବେ ଭୁବନେଶ୍ୱର ସହରରେ ଅବସ୍ଥିତ ଏହି ଶ୍ରୀରାମ ମନ୍ଦିର। ଆପଣ ଦେଖିପାରୁଥିଲେ ମନ୍ଦିରଟି ବହୁତ ସୁନ୍ଦର ହେଇଛି।